ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପାଷ୍ଟର ହେମନ୍ତ ମେହେର। ସଦାପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କଲେ ଦିନ ପ୍ରତିଦିନ ଆମମାନଙ୍କୁ ସମ୍ଭାଳୁଛନ୍ତି। ଆସୁଥିବା ପ୍ରତ୍ୟେକ ଘଟଣାରୁ ଆଉ ପ୍ରତ୍ୟେକ ମୃତ୍ୟୁ ମୁଖରୁ ପ୍ରଭୁ ଆମମାନଙ୍କୁ ଜୀବିତ ରଖୁଛନ୍ତି। ଏଣୁକରି ସେଇ ଜୀବିତ ସଦାପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ତାହାଙ୍କର ଅନୁଗ୍ରହ, ତାହାଙ୍କର ଦୟା ସକାଶୁ ଆଜି ଆମେ ପ୍ରତ୍ୟେକ ଜୀବିତ ଅଛୁ। ଏଣୁକରି ମୋର ପ୍ରିୟମାନେ, ଆଉ ଆଜିର ସୁନ୍ଦର ସମୟରେ ଆଉ ପୁଣି ଥରେ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ମୁଁ ସମୟକୁ ମୁଁ ବିଳମ୍ବ କରିବା ପାଇଁ ଚାହେଁ ନାହିଁ। ଆଜି ଆଉ ଗୋଟିଏ ନୂତନ ମେସେଜ୍ ଆଉ ପ୍ରଭୁ ମୋତେ ଦେଇଛନ୍ତି, ମୁଁ ତାହା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରିବେ। ଆଜିର ମୋର ପ୍ରସଙ୍ଗ ହେଉଛି ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରିବେ। ଆସନ୍ତୁ, ଏଇ ବାକ୍ୟକୁ ଆମେ ପଢ଼ିବା। ଗୀତ ସଂହିତା 76 ଅଧ୍ୟାୟ, 76, 76 ଅଧ୍ୟାୟର ତାର ଆଉ 12 ପଦ, 12 ପଦ ଆମେ ଦେଖିବା। 76 ଅଧ୍ୟାୟର 12 ପଦ ଆମେ ଦେଖିବା। ସେ ଅଧିପତିମାନଙ୍କର ଗର୍ବ ଖର୍ବ କରନ୍ତି, ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ସଦାପ୍ରଭୁ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆମେ ଯେଉଁ ପ୍ରଭୁଙ୍କର ସେବା କରୁଛୁ, ଯେଉଁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଯେଉଁ ପ୍ରଭୁଙ୍କର ଆମେ ପ୍ରଶଂସା କରୁଛୁ, ସେ ପ୍ରଭୁ ସାଧା ପ୍ରଭୁ ନାହାନ୍ତି। ସେ ହେଉଛନ୍ତି ସଦା ପ୍ରଭୁ। ସେ ସଦାକାଳ ଜୀବିତ ପ୍ରଭୁ। ସେ ମୃତ୍ୟୁଞ୍ଜୟ ପ୍ରଭୁ। ମୋର ପ୍ରିୟମାନେ, ଆଜି ସେଇ ପ୍ରଭୁଙ୍କୁ ଆଜି ଆମେ ବିଶ୍ୱାସ କରୁଛୁ। ସେ ପ୍ରଭୁ ଯୀଶୁଙ୍କ ନାମରେ ଆଜି ଆମେ ସେବା କରୁଛୁ। ସେ ପ୍ରଭୁ ଯୀଶୁଙ୍କ ନାମରେ ଆଜି ଆମେ ପ୍ରାର୍ଥନା କରୁଛୁ। ମୋର ପ୍ରିୟମାନେ, ଏଣୁକରି ଆଉ ଆଜି ଆମେ ଜଗତ ମଧ୍ୟରେ ଦେଖୁଛୁ, ମୋର ପ୍ରିୟମାନେ, ଆଉ ଜଗତର ଲୋକମାନେ ଅନେକ, କିଏ ତ ଜ୍ଞାନ ସକାଶୁ ଗର୍ବ କରୁଛି, କିଏ ତ ଟଙ୍କା ଆଉ ଧନୀ ଥିବା ସକାଶୁ ଗର୍ବ କରୁଛି, କିଏ ତ ବଳବାନ ଥିବା ସକାଶୁ ଗର୍ବ କରୁଛି। ମୋର ପ୍ରିୟମାନେ, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ କହୁଛି, ସେ ବା ସେ ବୋଲିକରି କହିଲେ ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଆମକୁ ନିର୍ମାଣ କରିଛନ୍ତି, ଯିଏକି ଆମକୁ ଗଢ଼ିଛନ୍ତି, ସେ ନିର୍ମାଣକର୍ତ୍ତା ସଦାପ୍ରଭୁ କହୁଛନ୍ତି, ସେ ଅଧିପତିମାନଙ୍କର ଗର୍ବ ଖର୍ବ କରନ୍ତି। ମୋର ପ୍ରିୟମାନେ, ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ମୋର ପ୍ରିୟମାନେ, ଏଣୁକରି ଆମେ ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ଯଦି ଆମେ ଆଉ ଦେଖିବା, ଏ ବିଷୟକୁ ଆମେ ଚିନ୍ତା କରିବା, ମୋର ପ୍ରିୟମାନେ, ଆଉ ଅଧିପତି ବୋଲିକରି କହିଲେ ଏହାକୁ ଗୋଟେ ଲିଡର ବୋଲିକରି ଆମେ ଚିନ୍ତା କରିବା। ଗୋଟେ ଲିଡରସିପ୍। ଅଧିପତି ବୋଲିକରି କହିଲେ ତାର ଅଣ୍ଡରରେ ଆଉ ଅନେକ ଥିବେ। 100 ଜଣଙ୍କ ମଧ୍ୟରେ ଜଣେ ଲିଡର, ସେ ହେଉଛି ଅଧିପତି। ମୋର ପ୍ରିୟମାନେ, ଏଣୁକରି ଆଜି ଆଉ ହୋଇପାରେ ଆମେ ମନୁଷ୍ୟ ଦୃଷ୍ଟିରେ ଗୋଟେ ଲିଡର ଥାଇପାରୁ, ଆଉ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଗୋଟେ ଲିଡର ଆମେ ଥାଇପାରୁ। ମୋର ପ୍ରିୟମାନେ, କିନ୍ତୁ ଆଜି ଆଉ ଈଶ୍ୱରଙ୍କ ଆମେ ଦୃଷ୍ଟିରେ ଆଜି ଆମେ ନିଜକୁ ନମ୍ର କରିବାର ଅଛି। କାରଣ ସଦାପ୍ରଭୁ ସେ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ମୋ ପ୍ରିୟମାନେ, ଏଣୁକରି ଆମେ ଯଦି ଏଇ ବିଷୟ ଉପରେ ଆଲୋଚନା କରିବା ପୂର୍ବରୁ, ଏଇ ଯେଉଁ ବାକ୍ୟ ଆମେ ଅଂଶ ପଢ଼ିଲୁ, ଏହାର ଗଭୀରତା ବିଷୟକୁ ଜାଣିବା ପୂର୍ବରୁ ଆସନ୍ତୁ ମୋର ପ୍ରିୟମାନେ, ଆମେ ଦେଖିବା ଆଉ ଗୀତ ସଂହିତା ତାର 138ର ତାର 6 ପଦ। ତାପରେ ଆମେ ଏଇ ବାକ୍ୟ ଉପରେ ଆମେ ଆଧାରିତ ବିଷୟ ଆମେ ଚିନ୍ତା କରିବା। ଆଉ ଏଠି କ'ଣ ବୋଲି ଲେଖାଯାଏ, ମୋର ପ୍ରିୟମାନେ? ଏଠି ଲେଖା ଅଛି, ଆଉ 138ର 6 ପଦ, ଗୀତ ସଂହିତା 138ର 6 ପଦ, ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକି ଦୂରରୁ ଚିହ୍ନନ୍ତି। କାହାକୁ ଦୂରରୁ ଚିହ୍ନନ୍ତି? ଗର୍ବୀକି। ମୋ ପ୍ରିୟମାନେ, ଆପଣ ଗୋଟେ ଦାନ ଦେବା ଗୋଟେ ବିଶ୍ୱାସୀ ହେଇପାରନ୍ତି। ଆପଣ ଅନେକଙ୍କୁ ଦାନ କରିବା ଗୋଟେ ଲୋକ ହେଇପାରନ୍ତି। ଆପଣ ଘଣ୍ଟା ଘଣ୍ଟା ଧରି ଗୋଟେ ପ୍ରାର୍ଥନା କରିବା ଗୋଟେ ବିଶ୍ୱାସୀ ହେଇପାରନ୍ତି। ଆପଣ ଗୋଟେ ପାଳକ ବା ଗୋଟେ ଟିଚର ବା ଗୋଟେ ଆଉ କି ଫାଦର୍ସ ବା ଗୋଟେ ଆପଣ ଫାଉଣ୍ଡର, ଯିଏ ବି ହେଇପାରନ୍ତି। ମୋର ପ୍ରିୟମାନେ, ପ୍ରଭୁ ସମସ୍ତଙ୍କୁ କହୁଛନ୍ତି, ଇଭେନ୍ ମୋତେ ମଧ୍ୟ। ମୋର ପ୍ରିୟମାନେ, କାରଣ ସଦାପ୍ରଭୁ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ସେଇଦିନ ଦୁଇ ଜଣ ଲୋକ ସେମାନେ ପ୍ରାର୍ଥନା କରିବା ନିମନ୍ତେ କୋଉଠି ଗଲେ? ମନ୍ଦିରକୁ ଗଲେ। ଜଣେ ଫାରସୀ, ଆଉ ଜଣକ କରଗ୍ରାହୀ। କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ଏଟା କେବେ ଆମେ ନ ଭୁଲୁ, ମୋର ପ୍ରିୟମାନେ। ଆଉ ସେଇ ଆଉ ଫାରସୀ ଜଣକ ସେ ଆପଣା ନିକଟରେ ଦଣ୍ଡାମାନ ହେଇ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା। ସରି, କରେଣ୍ଟଟା ପଲେଇଲା। ତଥାପି ପରମେଶ୍ୱର ଗୌରବ ପାଆନ୍ତୁ, ମହିମା ପାଆନ୍ତୁ, ମୋର ପ୍ରିୟମାନେ। ଆଉ ମୋର ପ୍ରିୟମାନେ, ଆଉ ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ଦଣ୍ଡାମାନ ହେଇକି ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି, ମୁଁ ଅନ୍ୟ ସମସ୍ତଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ସେ ନିଜକୁ ଧାର୍ମିକ ବୋଲି ମନେ କରି ଅନ୍ୟ ସମସ୍ତଙ୍କୁ, ମୋର ପ୍ରିୟମାନେ, ସେ ପାପୀ ବୋଲି ଗଣନା କରୁଛି ତା ଦୃଷ୍ଟିରେ। ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱର ଧାର୍ମିକ ମାନଙ୍କ ପାଇଁ ଜଗତକୁ ଆସିନଥିଲେ, କିନ୍ତୁ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ହଜି ଯାଇଥିବା ମେଷକୁ ଖୋଜି ରକ୍ଷା କରିବା ପାଇଁ ଜଗତକୁ ଆସିଥିଲେ। ମୋର ପ୍ରିୟମାନେ, ଏହା ଆମେ କେବେ ନ ଭୁଲୁ। ଏଣୁକରି ସଦାପ୍ରଭୁ ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି। ସେ ଉଚ୍ଚ ହେଲେ ହେଁ ସେ ନୀଚ ଲୋକଙ୍କ ପ୍ରତି ସଦାପ୍ରଭୁ ଦୃଷ୍ଟିପାତ କରନ୍ତି, ଆହୁରି ଗର୍ବୀକୁ ଦୂରରୁ ସେ ଚିହ୍ନନ୍ତି। ମୋର ପ୍ରିୟମାନେ, ଆମେ ପରମେଶ୍ୱରଙ୍କ ପାଖରେ ଆମ ପାଖରେ ପରମେଶ୍ୱର କୌଣସି ଗର୍ବର କାରଣ ନ ପାଆନ୍ତୁ। ମୋର ପ୍ରିୟମାନେ, ଆମେ କ'ଣ ଆମ ପାଖରେ ଅଛି ଯେ ଆମେ ଗର୍ବ କରିବା? କୋଉ ବିଷୟ ଧରିକି ଆମେ ଗର୍ବ କରିବା? ମୋର ପ୍ରିୟମାନେ, ଟଙ୍କା ଆଜି ଅଛି, କାଲି ନଥିବ। ବଳ ଦେହର ଆଜି ଅଛି, କାଲି ନଥିବ। ମୋର ପ୍ରିୟମାନେ, ଏଣୁକରି ଆମେ ନମ୍ର ହେବା, କାରଣ ସେ ଅଧିପତି ମାନଙ୍କର ଗର୍ବ ଖର୍ବ କରନ୍ତି ବୋଲି ଲେଖାଯାଏ। ମୋର ପ୍ରିୟମାନେ, ସେ ନିଜକୁ ଧାର୍ମିକ ବୋଲି ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ସେ ପାପୀ ବୋଲି ଗଣନା କଲା, ତୁଚ୍ଛ କଲା। ମୋର ପ୍ରିୟମାନେ, ଆଉ ସେ ଗୋଟେ ବିଷୟ କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। କେତେ ସୁନ୍ଦର ପ୍ରାର୍ଥନା ଦେଖନ୍ତୁ। ଆଜି ମୋର ପ୍ରିୟମାନେ, ଲୋକମାନେ ଆଜି ଆଉ କେତେ ଭୁଲ ଧାରଣାରେ ଅଛନ୍ତି। ଏ ଫାରସୀ ପରି ପ୍ରାର୍ଥନା ଆପଣ ନ କରନ୍ତୁ, ମୋର ପ୍ରିୟମାନେ। ଆଉ ସେ କ'ଣ ବୋଲି କହୁଛି? ହେ ଈଶ୍ୱର, ମୁଁ ଅନ୍ୟ ସମସ୍ତଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏ କରଗ୍ରାହୀ ପରି ସୁଦ୍ଧା ନୁହେଁ। ହଁ, ଆପଣ ଗୋଟେ ପ୍ରାର୍ଥନାକାରୀ ଲୋକ ହେଇପାରନ୍ତି, ଆପଣ ଗୋଟେ ଦାନ ଦେବା ଲୋକ ହେଇପାରନ୍ତି। ଆପଣ ଠିକରେ ଦଶମାଂଶ ମଧ୍ୟ ଦେଉଛନ୍ତି। ହଁ, ଆପଣ ଉପବାସ କରିବା ଲୋକ ହେଇପାରନ୍ତି। ହଁ, ଆପଣ ଆଉ ଜୀବନରେ କେବେ ପାପ କରିନାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ଆପଣଙ୍କର ଅଧିକାର ନାହିଁ ଯେ ଆପଣ ଅନ୍ୟକୁ ଘୃଣା କରିବେ। ପ୍ରଭୁ ସେଦିନ ପାପିନୀ ସ୍ତ୍ରୀକୁ ରକ୍ଷା କଲେ। ଆଉ ପ୍ରଭୁ ପାପିନୀ ସ୍ତ୍ରୀ କହିଲେ, "କେହି ତୁମକୁ କ'ଣ ଦଣ୍ଡ ଦେଲେ ନାହିଁ?" ସେ ପାପିନୀ ସ୍ତ୍ରୀ କହିଲା, "ହଁ ପ୍ରଭୁ, କେହି ମୋତେ ଦଣ୍ଡ ଦେଇନାହାନ୍ତି।" କାହିଁକି ବିଷୟ କହିଲେ? କାରଣ ଆଉ ପ୍ରଭୁଙ୍କ ସାମ୍ନାକୁ ଆଉ କେତେ ଜଣ ଫାରସୀମାନେ ବା ଶାସ୍ତ୍ରୀମାନେ ଆଉ ତାହାକୁ ଧରିକି ଆଣିଥିଲେ ପ୍ରଭୁଙ୍କ ସାମ୍ନାକୁ। ଆଉ ପ୍ରଭୁ କହିଲେ, "ପ୍ରଭୁ, ଏହାକୁ ଆମେ ପାପ କରିଥିବା ସମୟରେ ଆମେ ଧରିଛୁ।" ଆଉ ପ୍ରଭୁଙ୍କ ବ୍ୟବସ୍ଥାରେ ଲେଖାଯାଏ, ଯେ ପାପ କରିଥିବା ସମୟରେ ଧରା ପଡ଼ିବ, ତାହାକୁ ପଥର ଫୋପାଡ଼ିକି ମରାଯାଉ। ପ୍ରଭୁ କହିଲେ, "ତୁମ୍ଭମାନଙ୍କ ମଧ୍ୟରେ ଯିଏ ନିଷ୍ପାପୀ, ଯିଏ ଜନ୍ମରୁ କେବେ ପାପ କରିନାହିଁ, ସେ ପ୍ରଥମରେ ଏହି ନାରୀକୁ ପଥର ଫୋପାଡୁ।" ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ମୋର ପ୍ରିୟମାନେ, ସେ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହାନ୍ତି, ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଲେ। ମୋର ପ୍ରିୟମାନେ, ଏଣୁକରି ଆମେ ପରମେଶ୍ୱରଙ୍କ ଠାରେ ନିଜକୁ ନମ୍ର କରିବା। ମୋର ପ୍ରିୟମାନେ, ପରମେଶ୍ୱର ନମ୍ର ଲୋକମାନଙ୍କୁ ସେ ଧରି ରଖନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ଯଦି ଆମେ ପଢ଼ିବା ଏ ବିଷୟକୁ, ଆଉ ଆମକୁ ବୁଝିବାରେ ସାହାଯ୍ୟ କରିବ। ଗୀତ ସଂହିତା 148ର, ସରି, 147ର, ଗୀତ ସଂହିତା 147ର ତାର 6 ପଦ। ଗୀତ ସଂହିତା 147ର 6 ପଦ। ସଦାପ୍ରଭୁ ନମ୍ର ଲୋକକୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ନମ୍ର ହେବେ, ପ୍ରଭୁଙ୍କ ସମ୍ମୁଖରେ ନମ୍ର ହେବେ, ପ୍ରଭୁ ନମ୍ର ଲୋକମାନଙ୍କୁ ଧରି ରଖନ୍ତି। ଆଉ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରଭୁ ସେମାନଙ୍କୁ ପୃଥିବୀର ଅଧିକାରୀ କରିବେ। ଯଦି ଆମେ ପ୍ରଭୁଙ୍କ ସାମ୍ନାରେ ନମ୍ର ହେବା, ମୋର ପ୍ରିୟମାନେ, ପ୍ରଭୁ ଆମକୁ ପୃଥିବୀର ଅଧିକାରୀ କରିବେ। ମୋର ପ୍ରିୟମାନେ, ଆମେ ଯଦି ନିଜର ଜ୍ଞାନ ସକାଶେ ଗର୍ବ କରିବା, ଈଶ୍ୱରଙ୍କ ଆଉ ଦୃଷ୍ଟିରେ ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା, ଜଗତର ବଳ ଈଶ୍ୱରଙ୍କ ଦୃଷ୍ଟିରେ ଦୁର୍ବଳତା। ମୋର ପ୍ରିୟମାନେ, ଏଣୁକରି ଆଜି ମୋର ପ୍ରିୟମାନେ, ଆଉ ଆଜିର ଏଇ ପ୍ରସଙ୍ଗ ଆଜି ଆପଣଙ୍କୁ ଏବଂ ମୋତେ ବୁଝିବା ପାଇଁ ସାହାଯ୍ୟ କରୁ। ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି, ଆଉ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ଆଉ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ମୋର ପ୍ରିୟମାନେ, ଏଣୁକରି ମୋର ପ୍ରିୟମାନେ, ସେ ଦୁଷ୍ଟମାନଙ୍କୁ ସେ ଭୂମିସାତ କରନ୍ତି। ମୋର ପ୍ରିୟମାନେ, ଦୁଷ୍ଟ ବେଲେ କିଏ? ଯିଏକି ଗର୍ବ କରେ, ଅହଙ୍କାର କରେ। ଆଉ ଗର୍ବ ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ମନ୍ଦ, ଈର୍ଷା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ମନ୍ଦ। ମୋର ପ୍ରିୟମାନେ, ସେ ଧନୀ ବ୍ୟକ୍ତି ଆଉ ଦେଖନ୍ତୁ ମୋର ପ୍ରିୟମାନେ, ସେଇ ଫାରସୀ ଜଣକ କି ପ୍ରକାର ପ୍ରାର୍ଥନା କରୁଛି। ମୋର ପ୍ରିୟମାନେ, ସେ କି ପ୍ରକାର, ମୋର ପ୍ରିୟମାନେ, ଈଶ୍ୱରଙ୍କ ଦୃଷ୍ଟିରେ ସେ ପ୍ରାର୍ଥନା, "ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ। ଅନ୍ୟ ସମସ୍ତଙ୍କ ପରି ମୁଁ ଅତ୍ୟାଚାରୀ, ବ୍ୟଭିଚାରୀ ଓ ଅଧାର୍ମିକ, ପୁଣି କରଗ୍ରାହୀ ପରି ସୁଦ୍ଧା ନୁହେଁ।" ଆମର ଲୋକମାନେ ବି ଆଜି ନିଜକୁ ଧାର୍ମିକ ବୋଲି ଭାବିକି ଆଉ ଅନ୍ୟ ସମସ୍ତଙ୍କୁ ମୋର ପ୍ରିୟ ତୁଚ୍ଛ ଜ୍ଞାନ କରୁଛନ୍ତି। Be careful. କରଗ୍ରାହୀ ସେ ସ୍ୱର୍ଗ ଆଡ଼େ ଦୃଷ୍ଟି କରିବା ପାଇଁ ସାହସ କଲା ନାହିଁ। ଛାତିରେ ମାରିକି କହିଲା, "ହେ ପ୍ରଭୁ, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।" ମୋର ପ୍ରିୟମାନେ, ଆ ପ୍ରଭୁ ତାର ପାପକୁ କ୍ଷମା କରିଦେଲେ। ପ୍ରଭୁ ତାର ପାପକୁ, ମୋର ପ୍ରିୟମାନେ, କ୍ଷମା କରିଦେଲେ। ଆଉ ସେ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ହୋଇକି ନିଜ ଘରକୁ ଚାଲିଗଲା। ଯେ ନିଜକୁ ଉନ୍ନତ ବୋଲି ଦେଖାଏ, ସେ ପ୍ରଭୁ ତାହାକୁ ନତ କରିବେ, ଆଉ ଯେ ନିଜକୁ ନତ କରେ, ପ୍ରଭୁ ତାହାକୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁଙ୍କ ହାତରେ ରିମୋଟ ଅଛି। ଭାବ ନାହିଁ ମୁଇଁ ଦୁନିଆକୁ ଚଲେଇବି ବୋଲି, ଭାବ ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କ ହାତରେ ରିମୋଟ ଅଛି। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ମୋର ପ୍ରିୟମାନେ, ସେ ଗୋଟେ ପ୍ରାର୍ଥନାକାରୀ ଲୋକ ଥିଲା। ମୋର ପ୍ରିୟ, ତାର ପ୍ରାର୍ଥନାରୁ ଜଣା ପଡୁଛି, ସେ ଗୋଟେ ଦାନ ଦେବା ଗୋଟେ ବିଶ୍ୱାସୀ ଥିଲା, ସେ ଗୋଟେ ଦଶମାଂଶ ଦେବା ବିଶ୍ୱାସୀ ଥିଲା, ସେ ଗୋଟେ ଉପବାସ କରିବା ବିଶ୍ୱାସୀ ଥିଲା। କିନ୍ତୁ ମୋର ପ୍ରିୟମାନେ, ଅନ୍ୟକୁ ସେ ତୁଚ୍ଛ କରିବାରୁ ତାର ସମସ୍ତ ଗର୍ବ ପରମେଶ୍ୱର କ'ଣ କଲେ? ଖର୍ବ କରିଦେଲେ। ଏଣୁକରି ସେ ଅଧିପତି ମାନଙ୍କ ଗର୍ବକୁ ସଦାପ୍ରଭୁ ଖର୍ବ କରନ୍ତି। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ନମ୍ର ହେବା। ମୋର ପ୍ରିୟମାନେ, ଆପଣ ଯଦି ଗୋଟେ ଉଦାହରଣ ଦେଖିବେ, ମୋର ପ୍ରିୟମାନେ, ଏଠି ଆମେ ଦେଖିଲୁ, ସଦାପ୍ରଭୁ ନମ୍ର ଲୋକକୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଆମେ ଗୀତ ସଂହିତା 147ର ତାର 6 ପଦ ଆମେ ପଢ଼ିଲୁ। ମୋର ପ୍ରିୟମାନେ, ଆମେ ଯଦି ଗଲିଆତ ବିଷୟରେ ଆମେ ଯଦି ଚିନ୍ତା କରିବା, ସେ ପଲେଷ୍ଟିଆନ ଦେଶର ସେ ଗଲିଆତ, ଯିଏକି ମୋର ପ୍ରିୟମାନେ, ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ ସେ କେତେ ଆଉ ଭୟଭୀତ କରିଥିଲା, କେତେ ସେ ଆଉ ଯୁଦ୍ଧ କରିବା ପାଇଁ କେତେ ହୁଙ୍କାର କରୁଥିଲା। ଆଉ ଶେଷରେ ସେ ପରମେଶ୍ୱରଙ୍କୁ ମଧ୍ୟ ତୁଚ୍ଛ କଲା ଆଉ ନିଜର ଆଉ ଗର୍ଭାଚରଣକୁ ସେ ଆଉ ଈଶ୍ୱରଙ୍କୁ ଦେଖେଇଲା। ସେ ଗର୍ବ କଲା ଆଉ କହିଲା, ମୋ ହାତରୁ କେହି ଏମିତି ଈଶ୍ୱର ଆଉ ତୁମକୁ ରକ୍ଷା କରିପାରିବେ ନାହିଁ। ମୋର ପ୍ରିୟମାନେ, ଇସ୍ରାଏଲର ସମସ୍ତ ସୈନ୍ୟ ଶ୍ରେଣୀ, ସେମାନେ ସମସ୍ତ ସୈନ୍ୟ ବାହିନୀ, ସାଉଲଙ୍କର ଯେତେ ଆଉ ତାହାଙ୍କର ଆଉ ସାଉଲ ଗୋଟେ ଲିଡର ଥିଲେ। ମୋର ପ୍ରିୟମାନେ, ତାଙ୍କର ଗୋଟେ ଦଳ ଥିଲା, ସଂଗଠନ ଥିଲା, ସେ ରାଜା ଥିଲେ। ସମସ୍ତେ ସୈନିକମାନେ ସେମାନେ ସାଇଟ୍ ହେଇଦେଲେ। ଗଲିଆତ ଗୋଟେ ଉଚ୍ଚ ଲୋକ ଥିଲା। ମୋର ପ୍ରିୟମାନେ, ଆଉ ସେ ଗୋଟେ ଆଉ ଯୁଦ୍ଧକାରୀ ବ୍ୟକ୍ତି ଥିଲା, ଶକ୍ତିଶାଳୀ ବ୍ୟକ୍ତି ଥିଲା, ପାୱାରଫୁଲ ଲୋକ ଥିଲା ମନୁଷ୍ୟ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ତାର ଗର୍ବକୁ ଦେଖିଲେ। ମୋର ପ୍ରିୟମାନେ, ଆଉ ପରମେଶ୍ୱର, ମୋର ପ୍ରିୟମାନେ, ରାଜା ଆଉ ପରମେଶ୍ୱର ରାଜାକୁ ବି ଦେଖିଲେ। ସାଉଳ ରାଜାକୁ, ସେ ଘରେ ବସିଛି। ସେ ପଲେଷ୍ଟିଆନର ସେ ଗଲିଆତର ଭୟରେ ସାଉଲ ରାଜା ଘରେ ଲୁଚିଛି। ସୈନ୍ୟବାହିନୀ ମାନେ ସମସ୍ତେ ସାଇଟ୍। ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱର ଦେଖିଲେ, ଯିଏକି ମେଷ ଚରୁଥିବା ସମୟରେ ଆଉ ଯାହାର ମେଷକୁ ବା ଦାଉଦଙ୍କର ମେଷକୁ ଯେତେବେଳେ ଭାଲୁ ବାଘ ମାନେ ଆସିକି, ମୋର ପ୍ରିୟମାନେ, ବିଦୀର୍ଣ୍ଣ କରନ୍ତି, ମୋର ପ୍ରିୟମାନେ, ସେଇ ସମୟରେ ଆଉ ସେ ଭାଲୁର ମୁଖରୁ, ସେ ସିଂହର ମୁଖରୁ ଦାଉଦ କ'ଣ କରିଥିଲେ? ଛେଳିକୁ ରକ୍ଷା କରୁଥିଲେ। କାରଣ ତା ପାଖରେ ପରମେଶ୍ୱରଙ୍କ ଶକ୍ତି ଥିଲା। କାହିଁକି? କାରଣ ଦାଉଦ ଜଣେ ପ୍ରାର୍ଥନାକାରୀ ଲୋକ ଥିଲା। ମୋ ପ୍ରିୟମାନେ, ଦାଉଦ ଜଣେ ଆଉ ସେ ଆଉ ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତି ଥିଲା। ପରମେଶ୍ୱରଙ୍କ ଛାମରେ ଆଣ୍ଠୁ ଭାଙ୍ଗିବା ଲୋକ ଥିଲା। ପରମେଶ୍ୱରଙ୍କର ଆରାଧନା ଦିନକୁ ସାତ ଥର କରୁଥିଲା। ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହଉଥିଲା। ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱର ଆଉ ସେ ଆଉ ଗର୍ବିକୁ ଦେଖିଲେ। ଏଣୁକରି ଲେଖାଯାଏ, ଆଉ ସେ ଅଧିପତି ମାନଙ୍କର ଗର୍ବ ଖର୍ବ କରନ୍ତି, ସେ ଆଉ ଭୂପତି ମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ଏଇ ଯୋଉ ପଲେଷ୍ଟିଆନର ସେ ଗଲିଆତ ଯୋଉ ଗର୍ବ କଲା, ଏହା ପରମେଶ୍ୱର ଦେଖିଲେ। ଆଉ ଗୋଟେ ଯିଏକି ତାହାଙ୍କ ଦୃଷ୍ଟିରେ ଯିଏ ନମ୍ର ଥିଲା, ଦାଉଦକୁ ପ୍ରଭୁ କ'ଣ କଲେ? ତା ସହିତ ଯୁଦ୍ଧ କରିବା ପାଇଁ, ମୋର ପ୍ରିୟମାନେ, ତାହାକୁ ପଠେଇଲେ। ମୋର ପ୍ରିୟମାନେ, ଆଜି ଆପଣ ଦାଉଦ ହୁଅନ୍ତୁ। ଆପଣଙ୍କ ନଗର ପାଇଁ, ଆପଣଙ୍କ ଗ୍ରାମ ପାଇଁ ଆପଣ ଜଣେ ଦାଉଦ ପରି ହିଁ ଯାଆନ୍ତୁ। ଆପଣ ଗୋଟେ ପ୍ରାର୍ଥନାକାରୀ ଲୋକ ହୁଅନ୍ତୁ। ଦିନକୁ ସାତ ଥର ପରମେଶ୍ୱରଙ୍କ ଆରାଧନା କରନ୍ତୁ, ଉପାସନା କରନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ଆସିବ। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ଗାଇଡ୍ କରିବ। ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ଆପଣ ସେବା କରିବେ। ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ଆପଣ ରୋଗୀମାନଙ୍କୁ ସୁସ୍ଥ କରିବେ, ଅନେକ ଭୂତ ଛଣେଇବେ, ଅନେକ ଆପଣଙ୍କ ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇବେ, ଅନେକ ଅପହଞ୍ଚ ସ୍ଥାନରେ ସୁସମାଚାର ପହଞ୍ଚିବ, ଅନେକ ସ୍ଥାନରେ ମଣ୍ଡଳୀ ଗଠିତ ହେବ। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ମୋର ପ୍ରିୟମାନେ, ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୋର ପ୍ରିୟମାନେ, ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଜି ନିଜକୁ ନମ୍ର କରିବା, ନିଜକୁ ଆମେ ଶୂନ୍ୟ କରିବା। ମୋର ପ୍ରିୟମାନେ, ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଆଉ ଦେଖନ୍ତୁ, ଆଉ ସେଇ ସମୟରେ ମୋର ପ୍ରିୟମାନେ, ଦାଉଦ ଆଉ ଯେତେବେଳେ ସେ ରାଜାଙ୍କ ପାଖକୁ ଗଲେ ଆଉ ଅନୁମତି ମାଗିଲେ, ମୁଁ ଗଲିଆ ସହିତ ଯୁଦ୍ଧ କରିବି, ସେ ଦେଖିକି ଆବାକ୍ ହେଇଗଲେ। ମୋର ପ୍ରିୟମାନେ, କାରଣ ସେ ପରମେଶ୍ୱରଙ୍କୁ ତୁଚ୍ଛ କରିବାରୁ ଦାଉଦ ସହିପାରିଲେ ନାହିଁ। ମୋ ହାତରୁ କେହି ବି ଈଶ୍ୱର ତୁମକୁ ରକ୍ଷା କରିବେ ନାହିଁ। ଏ ବିଷୟ ଯେତେବେଳେ ସେ ପଲେଷ୍ଟିଆନ ଦେଶର ସେ ଗଲିଆ ଯେତେବେଳେ କହିଲା ନିଜ ମୁଖରେ, ଏ ବିଷୟଟା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ହେଲା। ମୋର ପ୍ରିୟମାନେ, ଆଉ ଦାଉଦ ଏ ବିଷୟ ଶୁଣିକି ସେ ସହ୍ୟ କରିପାରିଲେ ନାହିଁ। ମୋର ପ୍ରିୟ, ରାଜାର ଅନୁମତି ମାଗିଲେ। ସେ କୌଣସି ଅସ୍ତ୍ର ଶସ୍ତ୍ର ଖଡ଼ଗ ଧରିକି ଗଲେ ନାହିଁ। ମୋର ପ୍ରିୟମାନେ, କୌଣସି ରାଜା ବସ୍ତ୍ର ପିନ୍ଧିକି ଗଲେ ନାହିଁ। ମୋର ପ୍ରିୟ, ସାଧାରଣ ମୋର ପ୍ରିୟମାନେ ଗୋଟେ ଗୁଲେଟ ଧରିଲେ, ମୋର ପ୍ରିୟମାନେ ଛାଟିଣୀ ଧରିଲେ, ମୋର ପ୍ରିୟମାନେ ଆଉ ନଦୀରୁ କେତେଟା ଚିକଣିୟ ପଥର ଧରିଲେ। ଆଉ ଯେତେବେଳେ ଗଲେ, ମୋର ପ୍ରିୟମାନେ, ଗଲିଆତ କ'ଣ ବୋଲି କହିଲା? ମୋର ପ୍ରିୟମାନେ, ଆମେ ଦେଖୁଛୁ, ମୋର ପ୍ରିୟମାନେ, ଏଠି ଆଉ ଗୋଟେ ବିଷୟ ଲେଖାଯାଏ। ଆଉ ଗଲିଆତ ଯେତେବେଳେ ଦାଉଦକୁ ଦେଖିଦେଲା, ସେ କିପରି ଆଉ ସେ ଦାଉଦକୁ ତୁଚ୍ଛ କରୁଛି ଦେଖନ୍ତୁ। ମୋର ପ୍ରିୟମାନେ, ଆଉ ତହୁଁ ପଲେଷ୍ଟିଆନ ଚାରିଆଡ଼କୁ ଅନାଇ ଦାଉଦକୁ ଦେଖି ତୁଚ୍ଛ ଜ୍ଞାନ କଲା। ଆଉ ଏଇଟା ଲେଖାଯାଏ ପ୍ରଥମ ସାମୁଏଲ ତାର 17 ଅଧ୍ୟାୟର ତାର 42 ପଦ, 42 ପଦରୁ ଆଉ ଆମେ 46 ପର୍ଯ୍ୟନ୍ତ ଆମେ ପଢ଼ିବା। ଆଉ ମୁଁ ପଢ଼ୁଛି ଆପଣମାନଙ୍କ ପାଇଁ, ଆପଣ ଶୁଣନ୍ତୁ। ତହୁଁ ପଲେଷ୍ଟିୟ ଚାରିଆଡ଼କୁ ଅନାଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, କାରଣ ସେ ଯୁବା ଆଉ ଈଷତ୍ ରକ୍ତବର୍ଣ୍ଣ ଓ ସୁନ୍ଦର ବଦନ ଥିଲେ। ପୁଣି ସେହି ପଲେଷ୍ଟିୟ ଦାଉଦଙ୍କୁ କହିଲା, ମୁଁ କି ଆଉ କୁକୁର ଯେ ତୁ ଯଷ୍ଟି ନେଇ ମୋ ପାଖକୁ ଆସିଛୁ? ତହିଁରେ ପଲେଷ୍ଟିୟ ଆପଣା ଦେବତାମାନଙ୍କ ନାମରେ ଦାଉଦଙ୍କୁ ଶ୍ରାପ ଦେଲା। ଆଉ ସେହି ପଲେଷ୍ଟିୟ ଦାଉଦ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ତେବେ ଦାଉଦ ପଲେଷ୍ଟିୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସିଅଛି। ମୋର ପ୍ରିୟମାନେ, କାରଣ ଏଇ ଯୁଦ୍ଧ ଆମର ନୁହେଁ, ଏଇ ଯୁଦ୍ଧ ହଉଛି ପରମେଶ୍ୱରଙ୍କର। ମୋର ପ୍ରିୟମାନେ, ଏଣୁ କରି ବୋଲି ଆଜି ଆମେ ଯୁଆଡ଼େ ଗଲେ ବି ପରମେଶ୍ୱରଙ୍କ ନାମରେ ଆମେ ଯିବାର ଅଛି। ଆପଣ କାମ କରି ଯାଆନ୍ତୁ, ପରମେଶ୍ୱରଙ୍କ ନାମରେ ଯାଆନ୍ତୁ। ଆପଣ ଚାଷ କରି ଯାଆନ୍ତୁ, ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିକି ଯାଆନ୍ତୁ, ପ୍ରଭୁ ଯୀଶୁଙ୍କ ନାମରେ। ଆପଣ ସେବା କାର୍ଯ୍ୟ କରି ଯାଉଛନ୍ତି, ଯୀଶୁ ପ୍ରଭୁଙ୍କ ନାମ ନେଇକି ସେବା କାର୍ଯ୍ୟ କରି ଯାଆନ୍ତୁ। ଭୂତମାନେ ଦୌଡ଼ିକି ପଲେଇବେ, ଖଟରେ ପଡ଼ିଥିବା ଲୋକମାନେ ସାଙ୍ଗେ ତତ୍କ୍ଷଣାତ୍ ଠିଆ ହେବେ, ରୋଗୀମାନେ ସୁସ୍ଥ ହେବେ। ମୋର ପ୍ରିୟମାନେ, ଆଉ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ। ଆଜି ପରମେଶ୍ୱରଙ୍କ ନାମରେ ଆପଣ ଯାଆନ୍ତୁ। ଦାଉଦ ଦେଖନ୍ତୁ ଗଲେ ଗଲିଆତ ପାଖରେ, ସେ ପଲେଷ୍ଟିଆନ ଗଲିଆତ ପାଖରେ। ମୋର ପ୍ରିୟମାନେ, ଆଉ ସେ ଆସିକି ଯୁଦ୍ଧ କରିବା ନିମନ୍ତେ ସେ ଆସିଛନ୍ତି। ଆଉ କ'ଣ ବୋଲି କହୁଛନ୍ତି? ତୁ ବର୍ଚ୍ଛା ଘେନିକି ତୁ ଆସିଅଛୁ, ଖଣ୍ଡା ତରବାଲ ଧରିକି ତୁ ଆସିଅଛୁ, କିନ୍ତୁ ମୁଁ ଯୋଉ ପରମେଶ୍ୱରକୁ ତୁ ତୁଚ୍ଛ କଲୁ, ସେ ପରମେଶ୍ୱରଙ୍କ ନାମରେ ମୁଁ ଆସିଅଛି। ଗଲିଆତର ଚକ୍ଷୁରେ ହୋଇପାରେ ଗୋଟେ ଦାଉଦ ଗୋଟେ ପିମ୍ପୁଡ଼ି ସଦୃଶ ଦେଖାଯାଉଥିଲା, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଦାଉଦ ଆଉ ତାହାକୁ ଗୋଟେ ଅସ୍ତ୍ର ସ୍ୱରୂପ ରଖିଥିଲେ। ଆପଣ ଗୋଟେ ଅସ୍ତ୍ର ହେଇଯାଆନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଅସ୍ତ୍ର ଆପଣ ହେଇଯାଆନ୍ତୁ। ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆପଣଙ୍କର ମୁଖରେ ଯେଉଁ ବାକ୍ୟ ବାହାରିବ, ମୋର ପ୍ରିୟମାନେ, ତାହା ଅନେକ ଲୋକ ପରିବର୍ତ୍ତନ ହେଇଯାଆନ୍ତୁ। ମଦୁଆମାନେ, ଚୋରି କରିବା ଲୋକମାନେ, ବ୍ୟଭିଚାର କରିବା ଲୋକମାନେ। ପରିବାରରେ ଅଶାନ୍ତି ସୃଷ୍ଟି କରିଥିବା ଲୋକମାନେ, ରାଜନୀତି ପଲିଟିକାରେ ଥିବା ଲୋକମାନେ, ମୋର ପ୍ରିୟମାନେ, ପରିବର୍ତ୍ତନ ହେଇଯାଆନ୍ତୁ। ଆପଣଙ୍କର ମୁଖ ତଲବାର ସଦୃଶ୍ୟ ବାକ୍ୟ ଉଦ୍ଘାରିତ ହଉ, କାରଣ ପବିତ୍ର ଆତ୍ମା ବକ୍ତା ଅଟନ୍ତି ମୋର ପ୍ରିୟମାନେ। ଆଉ ଦାଉଦଙ୍କ ମୁଖରେ ପବିତ୍ର ଆତ୍ମା କଥା କହୁଛନ୍ତି। ଆଉ ସେ କହୁଛନ୍ତି, ଆଉ କ'ଣ ବୋଲି କହୁଛନ୍ତି ଦେଖନ୍ତୁ। ତେବେ ଦାଉଦ ପଲିଷ୍ଟିୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ ବା ଯେଉଁ ପରମେଶ୍ୱରକୁ ତୁମେ ତୁଚ୍ଛ କରିଅଛ, ସେହି ଇସ୍ରାଏଲର ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ କତିକି ମୁଁ ଆସିଅଛି। ମୋର ପ୍ରିୟମାନେ, ଆଜି ଆପଣ ଯେଉଁଠି ଯିବେ, ପରମେଶ୍ୱରଙ୍କ ନାମରେ ଆପଣ ଜୟଯୁକ୍ତ ହେବେ ମୋର ପ୍ରିୟମାନେ। ଆଉ ସେତେବେଳେ ମୋର ପ୍ରିୟମାନେ, ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟିଆନ ମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲର ପରମେଶ୍ୱର ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ମୋର ପ୍ରିୟମାନେ, ଦେଖନ୍ତୁ, ଦାଉଦଙ୍କର ସାହସକୁ ଦେଖନ୍ତୁ ମୋର ପ୍ରିୟମାନେ। ହୋଇପାରେ ସେ ଗୋଟେ ଛୋଟ ଲୋକ ସଦୃଶ ଥିଲେ। ଯିଶୀଙ୍କର ଆଠ ପୁତ୍ରରୁ ମୋର ପ୍ରିୟମାନେ, ଏଇ ସର୍ବନିମ୍ନ ଆଉ କନିଷ୍ଠ ପୁତ୍ର ଥିଲା ମୋର ପ୍ରିୟମାନେ। ଆଜି ପରମେଶ୍ୱର ଛୋଟକୁ ଦେଖନ୍ତି ନାହିଁ କି ବଡ଼କୁ ଦେଖନ୍ତି ନାହିଁ, ଜ୍ଞାନୀ ଲୋକକୁ ଦେଖନ୍ତି ନାହିଁ କି ମୂର୍ଖକୁ ଦେଖନ୍ତି ନାହିଁ। ପରମେଶ୍ୱର ସୁନ୍ଦରତାକୁ ଦେଖନ୍ତି ନାହିଁ କି ଅସୁନ୍ଦରତାକୁ ଦେଖନ୍ତି ନାହିଁ। ପରମେଶ୍ୱର ଧନୀକୁ ଦେଖନ୍ତି ନାହିଁ କି ଗରିବକୁ ଦେଖନ୍ତି ନାହିଁ। ପରମେଶ୍ୱର ହାର୍ଟକୁ ଦେଖନ୍ତି। ଯାହାର ହୃଦୟ, ଯାହାର ହାର୍ଟ ପରମେଶ୍ୱରଙ୍କ ପାଇଁ ଖୋଲା, ପରମେଶ୍ୱର ତା ଉପରେ ଆପଣାର ଶକ୍ତି ଢାଳି ଦିଅନ୍ତି। ଦ୍ୱିତୀୟ ବଂଶାବଳୀ ଆମେ ଯଦି ଦେଖିବା, ସେଠି ସ୍ପଷ୍ଟ ଭାବରେ ଲେଖା ଅଛି। ଆମେ ତାପରେ ମୋର ପ୍ରିୟମାନେ, ଏ ବିଷୟ ଉପରେ ଆମେ ଆଧାରିତ ଆମ ବିଷୟକୁ ଆମେ ଚିନ୍ତା କରିବା ମୋର ପ୍ରିୟମାନେ। ଏଠି ଲେଖାଯାଏ, ଦ୍ୱିତୀୟ ବଂଶାବଳୀ ତାର 16 ଅଧ୍ୟାୟର 9 ପଦରେ ଲେଖାଯାଏ, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ। ମୋର ପ୍ରିୟମାନେ, ଆପଣ ଯଦି ଅବହେଳା କରିବେ ମୋର ପ୍ରିୟମାନେ, ଆପଣ ଯଦି ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ ନାହିଁ, ଆପଣଙ୍କ ପ୍ରତି ଯୁଦ୍ଧ ଘଟିବ। ଆପଣ ହୃଦୟକୁ ଖୋଲନ୍ତୁ। ଆପଣଙ୍କ ନଗରରେ ଥିବା ଦୁଷ୍ଟ ଆତ୍ମା ସହିତ ଆପଣ ଯୁଦ୍ଧ କରନ୍ତୁ, ପାପ ଆତ୍ମା ସହିତ ଯୁଦ୍ଧ କରନ୍ତୁ, ରୋଗ ଆତ୍ମା ସହିତ ଯୁଦ୍ଧ କରନ୍ତୁ। ଦେଖିବେ, ଆପଣଙ୍କ ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇବେ, ଯୀଶୁଙ୍କୁ ଜାଣିବେ, ସତ୍ୟକୁ ଜାଣିବେ, ସତ୍ୟ ପ୍ରଭୁକୁ ଗ୍ରହଣ କରିବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ମୋର ପ୍ରିୟମାନେ, ଏଇଠି ଆମେ ଦେଖିଲୁ, ଆଉ କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ବା ହୃଦୟ ସିଦ୍ଧ ଥାଏ। ମୋର ପ୍ରିୟମାନେ, ଆଜି ଆମେ ବିଶ୍ୱାସ ହେଇକି ବି ମଦ ପିଉଛୁ, ପାନ ଖାଉଛୁ, ବିଡ଼ି ପିଉଛୁ, ସିଗାରେଟ୍ ପିଉଛୁ, ବ୍ୟଭିଚାର କରୁଛୁ। ଗୋଟେ ସ୍ତ୍ରୀ ଥାଇକି ଆଉ ଗୋଟେ ଆଣୁଛୁ, ଗୋଟେ ସ୍ୱାମୀ ଥାଇକି ଆଉ ଗୋଟେ ସ୍ୱାମୀ ପାଖରେ ପଲଉଛୁ। ମୋର ପ୍ରିୟମାନେ, ସେମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖାଇବା ପାଇଁ ତାହାଙ୍କ ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼େ। ପରମେଶ୍ୱରଙ୍କ ଚକ୍ଷୁ ଦୌଡ଼ୁଛି, କିଏ ମୋ ପାଇଁ ନିଜ ହୃଦୟକୁ ଖୋଲୁଛି? କିଏ ମୋ ପାଇଁ ଠିଆ ହେବ? କିଏ ମୋ ପାଇଁ ଶୈତାନ ସହିତ ଯୁଦ୍ଧ କରିବ? କିଏ ମୋ ନାମରେ ରୋଗୀମାନଙ୍କୁ ସୁସ୍ଥ କରିବ? ପ୍ରଭୁ ଯୀଶୁଙ୍କର ଚକ୍ଷୁ ଆଜି ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଯଦି ଆପଣ ହୃଦୟକୁ ଖୋଲିଛନ୍ତି, ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ଉପରେ ଅଧିଷ୍ଠାନ କରିବେ ଆଉ ଆପଣଙ୍କ ଦ୍ୱାରା ପରମେଶ୍ୱରଙ୍କ ମହିମା ହେବ। ଅନେକ ଅପହଞ୍ଚ ସ୍ଥାନ ସୁସମାଚାର ପହଞ୍ଚିବ ଆଉ ମଣ୍ଡଳୀ ଗଠିତ ହେବ। ପ୍ରତ୍ୟେକ ଆଣ୍ଠୁ ନତ ହେବ ଆଉ ପ୍ରତ୍ୟେକ ଜିହ୍ବା ଯୀଶୁ ବୋଲି ପ୍ରଭୁ ବୋଲି ସ୍ୱୀକାର କରିବ। ମୋର ପ୍ରିୟମାନେ, ଦେଖନ୍ତୁ, ଗଲିଆଦ ଗର୍ବ କଲା, ସେ ପଲିଷ୍ଟିଆନ ଦେଶର ଲୋକମାନେ ଗର୍ବ କଲେ। ମୋର ପ୍ରିୟମାନେ, ଦାଉଦ କହିଲେ, ହେ ପଲେଷ୍ଟିଆନ ମାନେ, ମୁଁ ତୁମ୍ଭମାନଙ୍କର ଶରୀରକୁ ବନର ପଶୁମାନଙ୍କୁ ଖାଇବାକୁ ଦେବି। ହେ ଗଲିଆତ, ଆଉ ତୋର ମୁଣ୍ଡକୁ ମୁଁ ଛେଦନ କରିକି ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦେବି। ମୋର ପ୍ରିୟମାନେ, ଏତେ ସାହସର ସହିତ ଆମେ କହିବାର ଅଛି, ଧମକ ଦେବାର ଅଛି ଦୁଷ୍ଟ ଆତ୍ମାକୁ,। ସେ ଆମ ନଗରକୁ ଛାଡ଼ିକି ଚାଲିଯାଉ। ମୋର ପ୍ରିୟମାନେ, କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି ଆଉ ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ମୋ ପ୍ରିୟମାନେ, ସେ ନମ୍ର ଲୋକକୁ ଧରି ରଖନ୍ତି ଆଉ ଦୁଷ୍ଟ ଲୋକମାନଙ୍କୁ ଭୂମିସାତ କରନ୍ତି। ସଦାପ୍ରଭୁ ଉଚ୍ଚ ହେଲେ ହେଁ ସେ ନୀଚ ଲୋକଙ୍କ ପ୍ରତି ଦୃଷ୍ଟିପାତ କରନ୍ତି ଆଉ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ମୋ ପ୍ରିୟମାନେ, ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ନମ୍ର ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ଗୋଟେ ତଲବାର ସଦୃଶ ବ୍ୟବହାର କରିବେ। ଆପଣଙ୍କର ବାକ୍ୟ ଦ୍ୱାରା ନଗର ଗୁଡ଼ାକ ଜଳିଯିବ, ହୃଦୟ ଗୁଡ଼ାକ ଜଳିଯିବ, ରୋଗ ଗୁଡ଼ାକ ଜଳିକି ଭସ୍ମ ହେଇଯିବ, ଦୁଷ୍ଟ ଆତ୍ମା ମାନେ ଜଳିକି ଭସ୍ମ ହେଇଯିବେ। ମୋର ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଭୟଙ୍କର ଭାବରେ ବ୍ୟବହାର କରିବେ। ମୋର ପ୍ରିୟମାନେ, ଆଉ ଦେଖନ୍ତୁ, ସେଇ କେତୋଟି ଚିକଣିୟ ପଥରରେ ମୋର ପ୍ରିୟମାନେ ଦାଉଦ ଶାଉଳଙ୍କୁ ବଧ କଲେ। ଅସ୍ତ୍ର ସେ ଧରିନଥିଲେ, ଅସ୍ତ୍ର ଶସ୍ତ୍ର ଧରିନଥିଲେ, କୌଣସି ତଲବାର ଧରିନଥିଲେ, କେବଳ କେତୋଟି ଚିକଣିୟ ପଥର ନଦୀରୁ ଆଣିଥିଲେ ଆଉ ତାହା ଥିଲା ପରମେଶ୍ୱରଙ୍କ ନାମର ପଥର। ଆଉ ସେଇ ପଥରକୁ ସେ ଛାତିରେ ରଖିକି ଯେତେବେଳେ ସେ ଗୁଲେଟ ସଦୃଶ ଯେମିତି ସେ ମାରିଦେଲେ, ମୋର ପ୍ରିୟମାନେ, ଗଲିଆତର କପାରରେ ଇଆଡ଼େ ପଶିକି ସିଆଡ଼େ ବାହାରିଗଲା, ସିଧା ସାଫା ଫିନିଶ, ଗଲିଆତ ଫିନିଶ ସିଧା। ମୋର ପ୍ରିୟମାନେ, ଆଜି ଆପଣ ଯେଉଁ ବାକ୍ୟ ଫିକିବେ, ଯେଉଁ ବାକ୍ୟ ଆପଣ ଆଜି ମୁଖରେ କହିବେ, ଆପଣଙ୍କର ଗାଁରେ ଥିବା ଶୈତାନ ମାନେ ପଡ଼ିଯିବେ, କଚାଡ଼ି କଚାଡ଼ିକି ଢେ ଢେ ପଡ଼ିଯିବେ। ଅନ୍ଧକାର ଥିବା ଲୋକମାନେ ଦୌଡ଼ିକି ପଳେଇ ଆସିବେ। ମଦ ପିଇବା ଲୋକମାନେ ମଦ ଛାଣିବେ। ଚୋରି କରିବା ଲୋକମାନେ ଚୋରି କାମ ଛାଣିବେ। ମୋର ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବେ। ପରମେଶ୍ୱର ଆପଣଙ୍କ ଉପରେ ତାହାଙ୍କର ଶକ୍ତିକୁ ଢାଳି ଦେବେ। ଏଣୁକରି ମୋର ପ୍ରିୟମାନେ, ଆପଣ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଦାଉଦ ଯେଉଁ ପରମେଶ୍ୱରଙ୍କ ନାମରେ ସେ ଗଲିଆ ସହିତ ଯୁଦ୍ଧ କରିବା ପାଇଁ ଗଲେ, ଆପଣ ମଧ୍ୟ ସେ ପରମେଶ୍ୱରଙ୍କ ନାମରେ ଆଉ ସେ ଅନ୍ଧକାର ଶକ୍ତି ସହିତ, ରୋଗ ସହିତ, ସେ ଦୁଷ୍ଟ ଆତ୍ମା ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ। ପରମେଶ୍ୱର ଆପଣଙ୍କୁ ଜୟଯୁକ୍ତ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ମେସେଜକୁ ଶୁଣୁଥିବା ପ୍ରତ୍ୟେକ ମୋର ବିଶ୍ୱାସୀମାନଙ୍କୁ ମୁଁ ଆଜି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ଯେକୌଣସି ସ୍ଥାନରେ ଥାନ୍ତୁ, ମୋର ପ୍ରିୟମାନେ, ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଭୟଙ୍କର ଭାବରେ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଏଣୁକରି ଆଜି ଆଉ ଗୋଟେ ବାକ୍ୟ ଆମେ ଯଦି ଦେଖିବା, ସ୍ପଷ୍ଟ ଭାବରେ ସେଠି ଆମେ ବୁଝିପାରିବା ଆଉ ଗର୍ବୀ ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି। ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରିବେ। ଆମେ ଦେଖିବା ହିତୋପଦେଶ ତାର 15ର 25 ପଦ। ହିତୋପଦେଶ ତାର 15 ଅଧ୍ୟାୟର 25 ପଦ। ଏଠି ଏ ପ୍ରକାର ଲେଖାଯାଏ, ହିତୋପଦେଶ ତାର 15 ଅଧ୍ୟାୟର 25 ପଦ। ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉଫାଡ଼ି ପକାଇବେ, ମାତ୍ର ବିଧବାର ସୀମା ସେ ସ୍ଥିର କରିବେ। ମୋର ପ୍ରିୟମାନେ, ଯେଉଁମାନେ ଗର୍ବ କରନ୍ତି ପ୍ରଭୁଙ୍କ ଦୃଷ୍ଟିରେ, ମୋର ପ୍ରିୟମାନେ, ପ୍ରଭୁ ସେମାନଙ୍କର ଗର୍ବକୁ ଖର୍ବ କରିବେ, ସେମାନଙ୍କର ଅହଙ୍କାରକୁ ଭୂମିସାତ କରିବେ, ସେମାନଙ୍କର ବଳକୁ ପ୍ରଭୁ ଚୂର୍ଣ୍ଣ କରିବେ। ମୋର ପ୍ରିୟମାନେ, ଆଜି ପରମେଶ୍ୱରଙ୍କ ଠାରେ ଆମେ ନମ୍ର ହେବା। ମୋର ପ୍ରିୟମାନେ, ଏଣୁକରି ଲେଖାଯାଏ, ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉଫାଡ଼ି ପକାଇବେ। ହିତୋପଦେଶ ତାର 15ର 25 ପଦ। ବଡ଼ ଘର ଗୋଟେ ବନେଇଲେ ବୋଲି ଗର୍ବ କରିବେ ନାହିଁ। ଟାଇଲ ପଥର ଲଗେଇଛି, ଏତେ ବଖରା ଘର ବନେଇଛି, ଏତେ ବିଲ୍ଡିଂ ଘର ବନେଇଛି, ଏତେ ବଡ଼ ଘର ବନେଇଛି, ଗର୍ବ କରିବେ ନାହିଁ। ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଘର ବନେଇବାରେ। ପ୍ରଭୁଙ୍କ ସେବା ପାଇଁ କେବେ ଦେଇଛନ୍ତି ଦାନ ଦଶମାଂଶ? ଯଦି ଦେଇଛନ୍ତି, ଆନନ୍ଦ କରନ୍ତୁ। ପ୍ରଭୁ ମୋତେ ଦେବା ପାଇଁ କିଛି ମୋତେ ଆଉ ସେବା କାର୍ଯ୍ୟ ନିମନ୍ତେ ଦାନ କରିବା ପାଇଁ ପ୍ରଭୁ ମୋତେ ଦେଇଛନ୍ତି, ମୁଁ ତାହା ଦାନ କରିବି। ଏଥିପାଇଁ ଆନନ୍ଦ କରନ୍ତୁ ଦେବା ନିମନ୍ତେ। ଘର ବନେଇଲି ବୋଲି ଗର୍ବ କରିବେନି। ଗୋଟେ ବାଇକ୍ ଗୋଟେ କିଣିଲି ବୋଲି ଗର୍ବ କରିବେ ନାହିଁ। ଗୋଟେ ଭଲ ସ୍ତ୍ରୀ ବିବାହ ହେଲି ବୋଲି ଗର୍ବ କରିବେନି। ବେଶୀ ପାଠ ପଢ଼ିଲି ବୋଲି ଗର୍ବ କରିବେ ନାହିଁ। ମୋର ପ୍ରିୟମାନେ। ଭାବନ୍ତୁନି ପ୍ରଭୁଙ୍କ ପାଖରେ ରିମୋଟ୍ ଅଛି। ଆମର ଫୁଟଣକୁ ପ୍ରଭୁ କ'ଣ କରିବେ? ତେଲ ଗରମ ଅଛି, ସେ ଫୁଟଣ ଫୁଟେଇ ଦେବେ। ଆମେ ଯେତିକି ଫୁଟାଣି କରୁଛୁ କି, ଯେତିକି ଫୁଟାଣି ମାରୁଛୁ କି, ସବୁ ଫୁଟାଣିକୁ ପ୍ରଭୁ କ'ଣ କରିବେ? ଫୁଟଣ ଫୁଟେଇଲା ପରେ ତେଲରେ ନେଇକି ସେ ଫୁଟଣ ଭଲ କରି ଫୁଟେଇବେ। ଭାବନ୍ତୁ ନାହିଁ, ପ୍ରଭୁ ଛାଣିଦେବେ। ମୋର ପ୍ରିୟମାନେ, ଜଗତ ଠାରୁ ଫିସିଲିକି ଯାଇ ହେବ, ପ୍ରଭୁ ଠାରୁ ଫିସିଲିକି ଯାଇ ହେବ ନାହିଁ। ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଏଣୁକରି ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ଏଠି ଆମେ ଦେଖିଲୁ, ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉଫାଳି ପକାନ୍ତି, ତାର ମୂଳ ଚେର କିଛି ରହିବ ନାହିଁ। ପ୍ରଭୁ ଉଫାଳିକି ଫୋପାଡ଼ି ଦେବେ। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ମୋର ପ୍ରିୟମାନେ, ଆଉ ସେ ବିଧବାର ସୀମା ସ୍ଥିର କରିବେ, ଯେଉଁମାନଙ୍କର ସ୍ୱାମୀ ନାହାନ୍ତି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ସ୍ୱାମୀ ସ୍ୱର୍ଗରେ ଅଛନ୍ତି। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲିଗଲା, କିନ୍ତୁ ଆପଣଙ୍କର ଯିଏ ଅରିଜିନାଲ ସ୍ୱାମୀ ପ୍ରଭୁ ଯୀଶୁ, ସେ ଆପଣଙ୍କୁ କେବେ ଛାଣିବେ ନାହିଁ। ପରମେଶ୍ୱରଙ୍କ ନାମର ଗୌରବ ହଉ। ପରମେଶ୍ୱର ଅନୁଗ୍ରହ କରିଛନ୍ତି, କାରଣ ଆମେ ଯେଉଁ ଗର୍ବ କରୁଛୁ, ମୋର ପ୍ରିୟମାନେ, ଏ ଗର୍ବ ଗୋଟେ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। କିଏ ତ ସୁନ୍ଦରତା ସକାଶୁ ଗର୍ବ କରିବେ, ସେ ଗୋଟେ କେମିତିଟା, କାଳିଟା, ଛୁଟିଟା, ସେ ଗୋଟେ ରୁଗ୍ଣିଆଟା, ତା ପାଖରେ ଠିଆ ହେବ ନାହିଁ, ତାର ପାଟି ବାସୁଛି, ସେ ଖରାପ ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି। ସେ ଯେମିତି ଦେଖାଯାଉ, ଆପଣଙ୍କୁ ଖରାପ ଲାଗୁଛି, ପରମେଶ୍ୱରକୁ ନୁହେଁ। ପରମେଶ୍ୱରଙ୍କ ଦୃଷ୍ଟିରେ ସେ ବହୁତ ବ୍ୟୁଟିଫୁଲ୍। ମୋର ପରି କି ଗୀତ ଗାଉନାହାନ୍ତି, ମୁଁ ଗୋଟେ ବଡ଼ ସିଙ୍ଗର। ଆପଣଙ୍କ ପରି ଗୋଟେ ସିଙ୍ଗର ସ୍ୱର୍ଗରେ ଥିଲା, ତା ନାଁ ହେଉଛି ଲୁସିଫର। ସେ କୋଉଠି ଅଛି ଏବେ? ବନ୍ଧା ହେଇଛି, ବନ୍ଦୀ ଗୃହରେ ବନ୍ଧା ହେଇଛି। ମୋର ପ୍ରିୟମାନେ, ଏଣୁକରି ଗର୍ବ କରିବେ ନାହିଁ। ଯେ ଗୀତ ଜାଣିନି, ତାକୁ ଗୀତ ଶିଖାନ୍ତୁ, ତା ସହିତ ଠିଆ ହେଇକି ଗୀତ ଗାଆନ୍ତୁ, ତାକୁ ଶିଖାନ୍ତୁ। ମୋର ପ୍ରିୟମାନେ, ସେ ଗୀତ ଶିଖିଲେ ସେ ପରମେଶ୍ୱରଙ୍କର ସ୍ତୁତି କରିବ। ଆଉ ଗର୍ବ କରନ୍ତୁ ନାହିଁ, ମୋର ପରି କିଏ ଗୀତ ଗାଉନାହାନ୍ତି, ମୋର ପରି କଣ୍ଠ କାହାର ନାହିଁ। କେବେ ସେ ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ। ମୋ ପରି କିଏ ପ୍ରାର୍ଥନା କରୁନାହାନ୍ତି, ମୋର ପରି କିଏ ପ୍ରଚାର କରୁନାହାନ୍ତି, ମୋର ପରି କିଏ ସେବା କରୁନାହାନ୍ତି, ମୋର ପରି କିଏ ଏତେ ପାଠ ପଢ଼ି ନାହାନ୍ତି, ମୋର ପରି କିଏ ଧନୀ ଲୋକ ନାହାନ୍ତି। ଧନୀ ଲୋକମାନେ କେବେ ଗରିବ ଲୋକମାନଙ୍କର ପାଖରେ କେବେ ବସିବେନି ପ୍ରାର୍ଥନା ସମୟରେ। ଆଉ ଗରିବ ଲୋକମାନେ ତାଙ୍କର ପାଖରେ ଯଦି ଆସିଲେ, ସାଇଡ଼କୁ ଯା, ସାଇଡ଼କୁ ଯା, ସେଇଠି ଯା, ସିଆଡ଼େ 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 ଯାଇକି ବସ। ଆପଣ ଜାଣିଥାନ୍ତୁ, ତାକୁ ଆପଣ ବାହାର କରୁନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଆପଣ ତାକୁ ଦୂର କରିଦେଲେ। କାରଣ ପ୍ରଭୁ ଯୀଶୁ ସେ ଦୁଃଖୀ ଲୋକମାନଙ୍କର ସଙ୍ଗୀ ଅଟନ୍ତି, ସେ ଦୁଃଖୀ ଲୋକମାନଙ୍କ ସହିତ ବାସ କରନ୍ତି, ସେମାନଙ୍କର ସଙ୍ଗରେ ରୁହନ୍ତି। ମୋର ପ୍ରିୟମାନେ, ବି କେୟାରଫୁଲ୍। ଆଜି ଆମେ କେଉଁ ବିଷୟରେ, ମୋର ପ୍ରିୟମାନେ, ଆଜି ଆମେ ଝୁଣ୍ଟି ପଡ଼ିଛୁ? ଯଦି ଆଜି ମଧ୍ୟ ଆମର ଗର୍ବର ବୀଜଟା ଆମର ଭିତରେ ଅଛି, ଆଜି ଆମର ସମୟ ଅଛି, ସେ ବୀଜକୁ ଆମେ ବାହାର କରିବା, ସେ ମଞ୍ଜିକୁ ଆମେ କାଢ଼ିକି ଫୋପାଡ଼ି ଦେବା। ନହେଲେ ପ୍ରଭୁ ଆମର ଗୃହକୁ କ'ଣ କରିବେ? ଉଫାଡ଼ିକି ଫୋପାଡ଼ି ଦେବେ। ଏ ଦେଖିଲୁ ପରା, ହିତୋପଦେଶ ତାର 15:25 ପଦ, ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉଫାଡ଼ି ପକାଇବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, କାରଣ ଏଇ ଗର୍ବ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ମୋର ପ୍ରିୟମାନେ, ଆମେ ଯଦି ପଢ଼ିବା ତାହା ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 16 ପଦ ଆମେ ପଢ଼ିବା। ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 16 ପଦ ଏ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ପାଇଁ ପଢ଼ିବି। କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ, ଏ ପ୍ରକାର ଗର୍ବ ମନ୍ଦ ଅଟେ। ସଦାପ୍ରଭୁଙ୍କ ଦୃଷ୍ଟିରେ ଆମେ ଯେଉଁ ଗର୍ବ କରୁଛୁ, ଅହଙ୍କାର କରୁଛୁ, ମୋର ପ୍ରିୟମାନେ, ଏଇ ଯେଉଁ ଗର୍ବ ଅହଙ୍କାର ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ଏ ଅହଂ, ଆମର ପଡ଼ୋଶୀ ଯଦି ଗୋଟେ ବିଲ୍ଡିଂ ବନେଇଲା, ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ପ୍ରଭୁ, ମୋର ପଡ଼ୋଶୀ ପାଖରେ ଘର ନଥିଲା, ପାଣି ଗଲୁଥିଲା, କେତେ ଶୋଇବା ପାଇଁ କଷ୍ଟ ଥିଲା। ଆମେ କଷ୍ଟ ପାଉଥିବୁ, କିନ୍ତୁ ତା ପାଇଁ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ପରମେଶ୍ୱର କ'ଣ କରିବେ? ତାକୁ ଯେମିତି ଆଶୀର୍ବାଦ କଲେ, ପ୍ରଭୁ ଆମକୁ ମଧ୍ୟ ସେଇ ପ୍ରକାର ଆଶୀର୍ବାଦ କରିବେ। କେଉଁଠି ଋଣ ବାଡ଼ି କରିକି, କେଉଁଠି ଆଉ ଲୋକମାନଙ୍କୁ ଠକ ଭଣ କରିକି ଗୋଟେ ଘର ଗୋଟେ ବନେଇଲା, ଜମି ବାଡ଼ି ବିକିକି ତାହାର ପଇସାରେ ସେ ଘର ବନେଇଲା। ଆପଣଙ୍କର କାହିଁକି ମାଇଣ୍ଡଟା ଖରାପ କରୁଛନ୍ତି? ଆପଣଙ୍କ ହୃଦୟରେ କାହିଁକି ଜଳୁଛି ତାର ପାଇଁ ଈର୍ଷା? ଆଉ ଏହି ପ୍ରକାର ଯଦି ଆମର ପଡ଼ୋଶୀର ଯଦି ପୁଅ ଯଦି ଭଲ ପାଠ ପଢ଼ୁଛି, ଆମର ପୁଅ ଯଦି ପଢ଼ୁନି, କ'ଣ ବୋଲି କହିବା? କପି କରିକି ପାସ୍ ହେଲା। ନିଜର ପୁଅ ପ୍ରତି ତ ଯତ୍ନ ନାହିଁ। ସାମ୍ନାରେ ଟିଭି ରଖିଦେଇଛ, ବଡ଼ ମୋବାଇଲ, ଗୋଟେ ହ୍ୟାଣ୍ଡସେଟ୍ ମୋବାଇଲ ଧରେଇ ଦେଇଛ। ସେ କୁଆଡ଼େ ପ୍ରଭୁ ପ୍ରତି ଧ୍ୟାନ ଥିବ ତାର? ସେ କୁଆଡ଼େ ପ୍ରଭୁଙ୍କ ପ୍ରତି ତାର ମନ ଥିବ? ମୋର ପ୍ରିୟମାନେ, ଆଜି ବି ସମୟ ଅଛି, ଆମେ ନିଜକୁ ସୁଧରେଇବା, ନିଜକୁ ଆମେ ବଦଳେଇବା ଆଉ ପ୍ରଭୁଙ୍କ ଠାରେ ଆମେ ଆମର ଛୁଆମାନଙ୍କୁ ଆମେ ବଢ଼େଇବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଏଠି ଆମେ ଦେଖିଲୁ, ମୋର ପ୍ରିୟମାନେ, ଗୋଟେ ସୁନ୍ଦର ବିଷୟ ଲେଖା ଅଛି। ଆଉ ଏହି ପ୍ରକାର ଗର୍ବ ମନ୍ଦ ଅଟେ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଆଜି ଯଦି ଆମେ ଗର୍ବ କରୁଛୁ, ତାହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ମନ୍ଦ କର୍ମ କରୁଛୁ। ମୋର ପ୍ରିୟମାନେ, ଆମେ ନିଜ ନିଜକୁ ଆମେ ପରିବର୍ତ୍ତନ କରିବା। ମୋର ପ୍ରିୟମାନେ, ନିଜ ନିଜକୁ ଆମମାନେ ଆଉ ସୁଧରେଇବା। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ପରମେଶ୍ୱର ଆମମାନଙ୍କୁ ଦୟା କରିବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆଉ ଗୀତ ସଂହିତା ତାର 75ର ତାର 4 ପଦ, ଆମ୍ଭେ ଗର୍ବୀକୁ କହିଲୁ, ଗର୍ଭାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଖ ଉଠାଅ ନାହିଁ। ମୋର ପ୍ରିୟମାନେ, ସଦାପ୍ରଭୁ କହୁଛନ୍ତି କ'ଣ ବୋଲି? ଆମ୍ଭେ ଗର୍ବୀକୁ କହିଲୁ, ତୁମ୍ଭେ ଗର୍ଭାଚରଣ କର ନାହିଁ। ଯେଉଁ ଗର୍ବ ଆମ ପାଖରେ ଅଛି, ଏଣୁକରି ପ୍ରଭୁ କହୁଛନ୍ତି, ତୁମର ଯଦି ଗର୍ବ କରିବାର ଅଛି, ଗର୍ବ ନୁହେଁ, ଦର୍ପ କରିବାର ଅଛି, ତାହେଲେ ମୋ ନାମରେ କର। ମୁଁ ପ୍ରଭୁକୁ ଜାଣେ ଏବଂ ଚିହ୍ନେ ବୋଲି ତୁମେ କ'ଣ କର? ଦର୍ପ କର। କିନ୍ତୁ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଗର୍ବ ନ କରୁ, ଅହଙ୍କାର ନ କରୁ। ମୋର ପ୍ରିୟମାନେ, ଏଣୁକରି ପ୍ରଭୁ କହୁଛନ୍ତି, ଆଉ ଆମେ ଗର୍ବୀକୁ କହିଲୁ, ସେ ଗର୍ଭାଚରଣ ନ କରୁ। ଆଜି ଆମର ପାଖରେ ଯେଉଁ ଗର୍ବ ଅଛି, ସେ ଗର୍ବର ବୀଜକୁ, ମଞ୍ଜିକୁ ଆଜି କାଢ଼ିକି, ଯେମିତି ଆମେ ଗୋଟେ ବୀଜକୁ ବା ଗୋଟେ ବିହନକୁ ଯେମିତି ଗୋଟେ ଗଛ ହେବା ପାଇଁ ଆମେ ମାଟିରେ ପୋତୁଛୁ, ସେ ପ୍ରକାର ଆଜି ଆମେ କ'ଣ କରିବା? ସେ ଗର୍ବର ବୀଜକୁ ସେ ମରିଗଲା ବୋଲି ଆମେ ତାକୁ ମାଟିରେ ପୋତି ଦେବା। ସେ ଗର୍ବ କରୁଥିବା ହେମନ୍ତ ଆଉ ନାହିଁ, ସେ ମାଟି ତଲେ ପଡ଼ିଯାଇଛି। ମୋର ପ୍ରିୟମାନେ, କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି ଆଉ ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ମୋର ପ୍ରିୟମାନେ, ଏଣୁକରି ଆଜି ଆମେ ନିଜକୁ ବଦଳେଇବା, ନିଜକୁ ଆମେ ପରିବର୍ତ୍ତନ କରିବା। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା। ଆଉ ସେ କହୁଛନ୍ତି, ଆମ୍ଭେ ଗର୍ବୀକୁ କହିଲୁ, ତୁମେ ଗର୍ଭାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ତୁମେ ଶୃଙ୍ଖ ଉଠାଅ ନାହିଁ। ମୋର ପ୍ରିୟମାନେ, ଆପଣଙ୍କ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବାସୀ ସହିତ ଆପଣ ଶତ୍ରୁତା କରନ୍ତୁ ନାହିଁ। ପ୍ରତିବାସୀକୁ ଘୃଣା କର ନାହିଁ। ପ୍ରତିବାସୀ ବିରୁଦ୍ଧରେ ଚାରି କର ନାହିଁ। ପ୍ରତିବାସୀ ବିରୁଦ୍ଧରେ ୟା ଘରେ ତା ଘରେ ଯାଇକି କୁହ ନାହିଁ। ପ୍ରତିବାସୀର ବସ୍ତୁକୁ ଲୋଭ କର ନାହିଁ। କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି ଆଉ ସେ ଭୂପତିମାନଙ୍କ ପ୍ରତି ଭୟଙ୍କର ଅଟନ୍ତି। ସଦାପ୍ରଭୁ ଉଚ୍ଚ ହେଲେ ହିଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି ଆଉ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଆମେ ଯଦି ଗର୍ବ କରିବୁ, ପ୍ରଭୁ କହିବେ, "ଆରେ, ସେ ଗର୍ବୀ ଲୋକ ଆସିଛି।" ଫାରସୀକୁ ଯେମିତି ପ୍ରଭୁ ଦେଖିଲେ, ତୁ ଯେତିକି ଦାନ ଦକ୍ଷିଣା ଦେ, ତୁ ଯେତିକି ଯୋଉଟା କର, କେବେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାନି। ସେ ପାଇଲା ନାହିଁ କି ଆମେ ମଧ୍ୟ ଯଦି ଗର୍ବ କରିବା, ଆମେ ମଧ୍ୟ ପାଇବା ନାହିଁ ଆଶୀର୍ବାଦ। ଏଣୁକରି ମୋର ପ୍ରିୟମାନେ, ଆଉ ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଆସୁ, ଫିଲିପିଓ ପୁସ୍ତକ ଟିକେ ଆମେ ପଢ଼ିବା, ତାପରେ ଆମମାନେ ଆଉ ଶେଷ କରିବା। ଫିଲିପିଓ ତାର 2 ଅଧ୍ୟାୟର ତାର ଆଉ 3 ପଦ। ଫିଲିପିଓ 2 ଅଧ୍ୟାୟର 3 ପଦ। ଫିଲିପିଓ ତାର 2 ଅଧ୍ୟାୟର 3 ପଦ ଆମମାନେ ପଢ଼ିବା। ଆଉ ଏଠି କ'ଣ ଲେଖାଯାଏ, ମୋର ପ୍ରିୟମାନେ, ଆଉ ଆମମାନେ ଦେଖିବା। ତାପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ଅସାରତା, ସ୍ୱାର୍ଥପରତା। ଆପଣ ସେଲ୍ଫିସ୍ ହୁଅନ୍ତୁ ନାହିଁ। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଅବା ଅସାର ଗର୍ବ, ମୋ ପାଖରେ ଟଙ୍କା ଅଛି, ଟଙ୍କାର ବଳ ଆପଣ ପ୍ରଭୁକୁ ଦେଖାନ୍ତୁ ନାହିଁ କି ମନୁଷ୍ୟକୁ ଦେଖାନ୍ତୁ ନାହିଁ। ମୋ ପାଖରେ ଜ୍ଞାନ ଅଛି, ପ୍ରଭୁକୁ ଦେଖାନ୍ତୁ ନାହିଁ କି ଆଉ ମନୁଷ୍ୟକୁ ମଧ୍ୟ ଆପଣଙ୍କର ଆଉ ଜ୍ଞାନର ଗର୍ବ ଦେଖାନ୍ତୁ ନାହିଁ କି ବଳର ଗର୍ବ ଦେଖାନ୍ତୁ ନାହିଁ। ହେତୁ କିଛି କର ନାହିଁ। ଆଉ ହେତୁ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଏମିତି କିଛି ପାପ କରନ୍ତୁ ନାହିଁ ଯେ ପରମେଶ୍ୱର ଆପଣଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ସକାଶେ ପ୍ରଭୁ ଦୁଃଖିତ ହେବେ। ସାଉଳଙ୍କୁ ରାଜା କରିକି ପ୍ରଭୁ ଅନୁତାପ କଲେ। ମୁଁ ତାକୁ ଇସ୍ରାଏଲର ରାଜା କଲି, କିନ୍ତୁ ସେ ମୋର ଆଜ୍ଞାବହ ହେଲା ନାହିଁ, ସେ ମୋର ଆଜ୍ଞାକାରୀ ହେଲା ନାହିଁ, ସେ ମୋର ଆଜ୍ଞାକୁ ଉଲ୍ଲଙ୍ଘନ କଲା। ପରମେଶ୍ୱର ଆଉ ତାକୁ ରାଜା କରିଥିବା ସକାଶୁ ସେ ଅନୁତାପ କଲେ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ସାଉଳଙ୍କୁ ରାଜା କରିଥିବା ସକାଶୁ ପରମେଶ୍ୱର ସେ ଦୁଃଖିତ ହେଲେ। ଆଜି ମୋର ପ୍ରିୟମାନେ, ଆଉ ଆମର କିଛି ଆଉ ଏମିତି ଭୁଲ ପରମେଶ୍ୱରଙ୍କର ଆଉ ଦୃଷ୍ଟିରେ ଆମେ ଯେମିତି ତଲେ ନ ପଡ଼ିଯାଉ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ମୋର ପ୍ରିୟମାନେ, ଯଦି କେହି ଯଦି ଆମ ପାଖରେ ଯଦି ଆଉ କିଛି ଆଉ ଯଦି ଗୋଟେ ଗରିବ ଲୋକ ଆସିଛି, ଆମେ ଗୋଟେ ଧନୀ ଥିଲେ ମଧ୍ୟ, ମୋର ପ୍ରିୟମାନେ, ସେଇ ଆଉ ତାକୁ ଆମେ ଗରିବ ବୋଲି ଯେପରି ସେ ନ ଭାବିବ, ଏଣୁକରି ଆମେ ତାର ମନକୁ କଷ୍ଟ ଦେଲା ପରି ଆମେ କଥା ନ କହିବା। ମୋର ପ୍ରିୟମାନେ, ଯଦି ଗୋଟେ ମୂର୍ଖ ଲୋକ ଯଦି ଆମ ପାଖରେ ଅଛି, ସେ ଯେମିତି ଆଉ ମୁଁ ପାଠ ପଢ଼ିନି ବୋଲି ଯେପରି ଆଉ ସେ ଯେପରି ଆଉ କେବେ ଦୁଃଖିତ ନ ହେବ, ଏଣୁକରି ମୋର ପ୍ରିୟମାନେ, ଆମେ ତାକୁ ମୂର୍ଖ ବୋଲି ବି ଆମେ ତାକୁ ବିବେଚନା କରିବା ନାହିଁ। ମୋର ପ୍ରିୟମାନେ, ଏଣୁକରି ଆଉ ଆମେ ତାକୁ ଉତ୍ସାହ ଦେବା, ତୁମେ ବହୁତ ଭଲ ଭାଇ, ତୁମେ ପାଠ ନ ପଢ଼ିଲେ ସୁଦ୍ଧା କେତେ ଭଲ ତୁମେ ଗୀତ ଗାଉଛ, ହେଁ, କେତେ ଭଲ ତୁମେ ଯୀଶୁଙ୍କର ବିଷୟ ତୁମେ ଅନ୍ୟମାନଙ୍କୁ ତୁମେ କହୁଛ, ହେଁ, ତୁମେ କେତେ ସୁନ୍ଦର ପ୍ରାର୍ଥନା କରୁଛ, କେତେ ସୁନ୍ଦର ଗୀତ ଗାଉଛ। ଆମେ ତାକୁ ଉତ୍ସାହ ଦେବା। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ, ପରମେଶ୍ୱର ଆମମାନଙ୍କୁ ଦୟା କରିବେ। ଆମେ ଯଦି ଅନ୍ୟକୁ ବାଧିଲା ପରି କଥା କହିବା, ଆମେ ଯଦି ନିଜକୁ ଉନ୍ନତ ବୋଲି ଦେଖାଇବା, ସଦାପ୍ରଭୁ ଆମମାନଙ୍କୁ ନତ କରିବେ। ଆଉ ଯିଏ ଆପଣଙ୍କୁ ନତ କରି, ସଦାପ୍ରଭୁ ତାହାକୁ ଉନ୍ନତ କରିବେ। କାରଣ ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତି, ଆଉ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି ବୋଲି ଲେଖାଯାଏ। ଏଣୁକରି ମୋର ପ୍ରିୟମାନେ, ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ମୁଁ ଶେଷ ବାକ୍ୟ ମୁଁ ପଢ଼ିବି, ଆଉ ତାପରେ ଆମମାନେ ସମାପ୍ତ କରିବା, ପ୍ରାର୍ଥନା କରିବା, ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର ଆଉ 22 ପଦ। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 22 ପଦ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କୁହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କୁହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଆପଣ ସେ ନରକକୁ ଯିବା ପାଇଁ ଖୋଜନ୍ତୁ ନାହିଁ। ଆପଣଙ୍କର ଗର୍ବ ଆପଣଙ୍କୁ ନରକକୁ ନେଇଯିବ। ଆପଣ ନରକରେ ପତିତ ହେଇଯିବେ, ଲୁସିଫର ପରି, ଫାରସୀ ପରି। ଅନେକ ଗଲିଆ ଯେମିତି ପତନ ହେଇଗଲା, ତାର ବଳକୁ ପ୍ରଭୁ ଭୂମିସାତ କରିଦେଲେ। କାରଣ ସଦାପ୍ରଭୁ ସେ ଗର୍ବୀର ଗର୍ବକୁ ଖର୍ବ କରନ୍ତି। ଏଣୁକରି ମୋର ପ୍ରିୟମାନେ, ଆଉ ଆପଣ ଆପଣଙ୍କର ଭାଇକୁ କ୍ରୋଧ କରନ୍ତୁ ନାହିଁ। ମୋର ପ୍ରିୟମାନେ, କ୍ରୋଧ କରିବେ ନାହିଁ, ରାଗିବେ ନାହିଁ। ମୋର ପ୍ରିୟମାନେ, ଅହଙ୍କାର କରିବେ ନାହିଁ। ହେବଲକୁ କଇନ ରାଗିଲା, କ୍ରୋଧ କଲା। ପ୍ରଭୁ ହେବଲକୁ ଗ୍ରହଣ କଲେ, ତା ନୈବେଦ୍ୟକୁ ଗ୍ରହଣ କଲେ, କିନ୍ତୁ ଆଉ କଇନକୁ ଆଉ ତା ନୈବେଦ୍ୟକୁ ପ୍ରଭୁ ଅଗ୍ରାହ୍ୟ କଲେ। କାହିଁକି କଲେ? କାରଣ ତା ପାଖରେ ଗର୍ବର ବୀଜ ଥିଲା। ଯେଉଁମାନେ ଗର୍ବ କରନ୍ତି, ସେମାନଙ୍କର ଦାନ ଦଶମାଂଶକୁ ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। Be careful. ମୋର ପ୍ରିୟମାନେ, ସେ ବିଚାର ସ୍ଥାନ ଦଣ୍ଡନୀୟ ହେବ। ସେଇ ପ୍ରକାର ଗର୍ବ କରିବା ଲୋକ କେଉଁ ଜାଗାରେ ଦଣ୍ଡନୀୟ ହେବ? ବିଚାର ସ୍ଥାନରେ, ସମସ୍ତଙ୍କର ସାମ୍ନାରେ ପ୍ରଭୁ କହିବେ। ପୁଣି ଯେ କେହି ଆପଣ ଭାଇକୁ ମୂର୍ଖ ବୋଲି କୁହେ, ସେ ମହାସଭାର ଦଣ୍ଡନୀୟ ହେବ। ଆଉ ଯେ କେହି ନିଜର ଭାଇକୁ ମୂର୍ଖ ବୋଲି କୁହେ, ଆଜିକାଲି ତ ସ୍ତ୍ରୀମାନେ, ମୋର ସ୍ୱାମୀ ବେଡ଼ାଟା, ଏତେ ପାଠ ତ ପଢ଼ି ଦେଇଛୁ, ଏତେ ବୁଦ୍ଧି ଜ୍ଞାନ, ସେଥିପାଇଁ ହବା ପରି ହେଇଯାଉଛ କି? ମୋର ସ୍ୱାମୀ ବେଡ଼ାଟା, କିଛି ଜାଣିବ ନାହିଁ। ଏତେ ପଣ୍ଡିତ ମାନେ ଦୁଇ ଅକ୍ଷର ପାଠ ପଢ଼ି ଦେଇକରି ସ୍ୱାମୀକୁ ବେଡ଼ା ଭକୁଆ। ବେଶୀ ଜ୍ଞାନୀ ହୁଅ ନାହିଁ। ପ୍ରଭୁ ତୁମକୁ ସାହାଯ୍ୟକାରିଣୀ ପରି ତୁମକୁ ପଠେଇଛନ୍ତି। ସାହାଯ୍ୟକାରିଣୀ ହୁଅ, ନହେଲେ ଡେଣାକୁ ଧରିକି ପ୍ରଭୁ କେଚାଡ଼ି କେଚାଡ଼ି ଫୋପାଡ଼ିବେ। ଆପଣଙ୍କ ସ୍ୱାମୀର ମସ୍ତକର ମକୁଟ ହୁଅନ୍ତୁ, ତାର ମୁଣ୍ଡ ଉପରେ ରାଜତ୍ୱ କରନ୍ତୁ ନାହିଁ, ତାକୁ ଗୁଲାମ କି ହୁକୁମ ଦିଅନ୍ତୁ ନାହିଁ। ତାକୁ ଭକ୍ତି କରନ୍ତୁ, ସେ ଆପଣଙ୍କୁ ପ୍ରେମ କରିବ। ଅନେକ ସ୍ତ୍ରୀ, ମୋର ସ୍ୱାମୀ କିଛି ଜଣାନି, ଭକୁଆଟା, ବେଡ଼ାଟା। ସେଥିପାଇଁ ବୋଲି ଆଜି ସେ ହବା ପାଇଁ ବୋଲି ଆଜି ଆମେ ସମସ୍ତେ ଭୋଗୁଛୁ। ପ୍ରଭୁ ମନା କରିଥିଲେ, ମନା ଫଳ ନ ଖାଅ। ବେଶୀ ଏକ୍ସଟ୍ରା ଜ୍ଞାନ ଆପଣ ଲଗେଇବେ ନାହିଁ, ଏକ୍ସଟ୍ରା ଜ୍ଞାନ ୟୁଜ୍ କରନ୍ତୁ ନାହିଁ। ଯେତିକି ପ୍ରଭୁ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ଆଉ ନିଜର ସ୍ୱାମୀ ସହିତ ପ୍ରେମରେ, ଖୁସିରେ, ଶାନ୍ତିରେ ରହିବେ। ନିଜର ଭାଇ ସହିତ, ଭାଇମାନେ, ଆପଣ ଖୁସିରେ ଶାନ୍ତିରେ ରୁହନ୍ତୁ। ଜମି ବାଡ଼ି ପାଇଁ କୁଟାମରା ହୁଅ ନାହିଁ, ଠେଙ୍ଗା ବାଡ଼ି ଧର ନାହିଁ, ହଣା କଟା ହୁଅ ନାହିଁ, ଟାଙ୍ଗି ତରବାଲ ଧର ନାହିଁ, କେସ୍ ବାଟ କରାକରି ହୁଅ ନାହିଁ ଜମି ବାଡ଼ି ପାଇଁ। ଆଜିର ଜୀବନ କାଲି ନାହିଁ। ମଣିଷ ଜୀବନ ପାଣିର ଫୁଟକା। ନିଶ୍ୱାସ ବନ୍ଦ ହେଲେ ଗଲା। ଆଖି ବନ୍ଦ, ପାଟି ବନ୍ଦ, କାନରେ ଶୁଣାଯିବ ନାହିଁ, ହାତ ଗୋଡ଼ ଚାଲିବ ନାହିଁ, ସବୁ ବଳ ଶକ୍ତି ଗଲା, ସୁଇଚ୍ ଅଫ୍। ଏଣୁକରି ମୂର୍ଖ ବୋଲି କେବେ କହିବେ ନାହିଁ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନର୍କରେ ଦଣ୍ଡନୀୟ ହେବ। ସେ ପକାଯିବ ଅଗ୍ନିରେ। ତାକୁ ଅଗ୍ନିରେ ପ୍ରଭୁ କ'ଣ କରିବେ? ପକେଇବେ, ଯେଉଁମାନେ ପାଷାଣ୍ଡ ବୋଲି କହିବେ। Be careful. ଏଣୁକରି ସଦାପ୍ରଭୁ ଗର୍ବୀର ଗର୍ବକୁ ଖର୍ବ କରନ୍ତୁ। ଏଣୁକରି ଆସନ୍ତୁ ମୋର ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମେ ନିଜକୁ ବଦଳେଇବା, ନିଜକୁ ପରିବର୍ତ୍ତନ କରିବା, ନିଜକୁ ସଜାଡ଼ିବା, ପ୍ରଭୁଙ୍କଠାରେ କ୍ଷମା ମାଗିବା। ପ୍ରଭୁ, ମୋତେ କ୍ଷମା କର, ମୁଁ ଭୁଲ କରିଛି। ପ୍ରଭୁ, ଯଦି ମୁଁ କିଛି ତୁମ ଦୃଷ୍ଟିରେ ଦୋଷ କରିଛି, ତାହେଲେ ମୋତେ କ୍ଷମା କର। ହାଲେଲୁୟା, ହାଲେଲୁୟା। ଅଲମାଇଟି ଗ୍ଲୋରି ଫାଦର, ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ମହିମା କରୁଛୁ। ସଦା ପ୍ରଭୁ ପରମେଶ୍ୱର, ପ୍ରଭୁ, ତୁମେ ଦୟା କଲ, ତୁମେ କଥା କହିଲ। ହେ ଜୀବିତ ପରମେଶ୍ୱର ପିତା, ତୁମେ ଅସମ୍ଭବକୁ ସମ୍ଭବକାରୀ। ପ୍ରଭୁ, ତୁମେ ଅସାଧ୍ୟକୁ ସାଧ୍ୟକାରୀ। ହେ ଅନାଦି ଅନନ୍ତ ପରମେଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର, ହେ ଗୌରବମୟ ପରମେଶ୍ୱର, ପ୍ରଭୁ, ତୁମରି ମହିମା ହଉ। ରାଜା ପ୍ରଭୁ ଯୀଶୁ ବାପା, ତୁମରି ସ୍ତୁତି ହଉ। ପ୍ରଭୁ ଯୀଶୁ ବାପା, ତୁମରି ଧନ୍ୟବାଦ ହଉ। ହେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଆଜି ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ ଏ ମେସେଜକୁ ଶୁଣୁଛନ୍ତି, ଆଉ ସଦାପ୍ରଭୁ ଆଉ ଗର୍ବୀର ଗର୍ବକୁ ଖର୍ବ କରନ୍ତି, ପ୍ରଭୁ, ତୁମେ ଦୟା କର, ଯେପରି ପ୍ରଭୁ ଆମେ ଆପଣଙ୍କୁ ନମ୍ର କରିପାରିବୁ ତୁମ ଦୃଷ୍ଟିରେ। ପ୍ରଭୁ, ନିଜକୁ ଆମେ ଶୂନ୍ୟ କରିପାରିବୁ। ପ୍ରଭୁ, ଆମ ହୃଦୟକୁ ଆମେ ଖୋଲି ପାରିବୁ। ହୋ ପ୍ରଭୁ, ଆଉ ହୃଦୟର ସହିତ ଆମେ ତୁମ ଠାରେ ପ୍ରାର୍ଥନା କରିପାରିବୁ। ହୃଦୟର ସହିତ ଆମେ ତୁମର ସେବା କରିପାରିବୁ। ହୃଦୟର ସହିତ ପ୍ରଭୁ, ଆମେ ତୁମରି ଓ ପ୍ରଭୁ ପାଦ ତଳେ ଆମେ ବସିପାରିବୁ। ତୁମେ ସାହାଯ୍ୟ କର। ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ମେସେଜକୁ ଶୁଣିଲେ ପ୍ରଭୁ, ସେ ସମସ୍ତ ମୋର ପ୍ରିୟ ଭାଇ ଭଉଣୀ ବିଶ୍ୱାସୀ, ପ୍ରତ୍ୟେକ ତୁମର ସେବକ ସେବିକା, ପ୍ରତ୍ୟେକଙ୍କୁ ନାମ ଧରିକି ତୁମେ ଆଶୀର୍ବାଦ କର ଆଉ ତାଙ୍କ ସେବାରେ ତୁମେ ଗୌରବ ପାଅ ପ୍ରଭୁ। ସେମାନଙ୍କ ଜୀବନ ଦ୍ୱାରା ତୁମେ ଗୌରବ ପାଅ, ସେମାନଙ୍କ ଜୀବନ ଦ୍ୱାରା ତୁମେ ମହିମାନ୍ୱିତ ହଉ ଆଉ ସେମାନଙ୍କ ଜୀବନ ଦ୍ୱାରା ଅନେକ ଆତ୍ମାକୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ଦୟା କଲ ବୋଲି ଓ ପ୍ରଭୁ, ତୁମେ ଆଶୀର୍ବାଦ କଲ ବୋଲି। ଆଜିର ଏ ସମୟକୁ ତୁମ ହସ୍ତରେ ଦେଇ ଓ ପ୍ରଭୁ, ବାକ୍ୟକୁ ତୁମ ହସ୍ତରେ ଦେଇ ନାଜରତ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ରାଜା, ଆମେନ୍। ସମସ୍ତଙ୍କୁ ପୁଣି ଥରେ ଆମ ପରିବାର ତରଫରୁ ପ୍ରେସ୍ତର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍।